ଚୋରି ହେଇଛି ଆଗରୁ ତ ଏଠି ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା, ଏଥିରେ ଜହ୍ନିଳ ଅଙ୍ଗନବାଡ଼ିରେ ଟିଭି ଚୋରି ହେଇଥିଲା, ସେପର୍ଯ୍ୟନ୍ତ ସିସି କ୍ୟାମେରା ଲାଗି ନଥିଲା ଏଠି। ତାପରେ ଇଏ ଏବେ ତା ଦୋକାନରୁ ଦୁଇଥର ଚୋରି ହେଇଛି, କିଛି ପ୍ରମାଣ ନଥିବାରୁ କେଉଁଠି କିଛି ସେ ଆଉ କରିପାରିନଥିଲା। ବର୍ତ୍ତମାନ କାଲି ସିସି କ୍ୟାମେରା ନଗଲା ପରେ ଏବେ କାଲି ବର୍ତ୍ତମାନ ତା ଦୋକାନରୁ ଆସିକି ସିସି କ୍ୟାମେରା ନେଇଛି, ଭାଙ୍ଗିକି ଫୁଆଡ଼ି ଦେଇଛନ୍ତି, ନେଇଯାଇଛନ୍ତି। ଦ୍ୱିତୀୟରେ କୋଲବ ବି ଭାଙ୍ଗି ଦେଇଛନ୍ତି। ସିଏ କହିବା କଥା ସିସି ଫୁଟେଜ ଜଣାପଡ଼ୁଛି, ସେ ଆମ ଗାଁରେ ସେ ଅମ୍ବିକା ଶତପଥୀ ତପନ ଆଳୟ ମଲ ଯେଉଁ ପାଗୁଲି, ତୃତୀୟରେ ଦିଗାମ୍ବର ପଣ୍ଡା ଚୁଗିଲା ପଣ୍ଡା ଥାନା। ନାଇଁ ସିଏ ଆସି ଯେତେବେଳେ ସିସି ଟିଭି କ୍ୟାମେରା ଭାଙ୍ଗି ନେଇଯାଇଛନ୍ତି, ତାଲା ଯେତେବେଳେ ତାଙ୍କର ସେ କହିବା ତ ତାଲା ବି ଭଙ୍ଗା ହେଇଛି, ଆମେ ବି ଦେଖିଛୁ ଭଙ୍ଗା ହେଇଛି। ସେ ଚୋରି ଉଦ୍ଦେଶ୍ୟରେ ଆସିଥିଲେ, ଏ ବାବଦରେ କେଉଁଠି ଅଭିଯୋଗ ହେଇଛି ନା ନାହିଁ? ହଁ, ଥାନାରେ ଯାଇକି ଏନ୍ଡିଆର୍ଏସ୍ ଥାନାରେ ଆମେ ଆଇଏସ୍ ଜଣେଇଛୁ, ଲିଖିତ ଅଭିଯୋଗ ବି ଦେଇଛୁ। ସାର୍ କହିଲେ ନାଇଁ ଯାଆନ୍ତୁ, ଆମେ ତାଙ୍କୁ ଡକେଇ ପଚରା ଉଚରା କରିବୁ କି ଭଲ ମନ୍ଦ ହେଇଛି କ'ଣ ହେଇଛି, ଆମେ ତାକୁ ବୁଝିବୁ। ପୋଲିସ ଆସିଥିଲେନି ନା? ନାହିଁ, ନାଇଁ ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏମିତି ବି ଆଖପାଖ ଅଞ୍ଚଳରେ ବହୁତ ଜାଗା ଚୋରି ହେଇଛି, ଆମେ ତ କାହାକୁ ଦେଖିନୁ, ନା କାହାକୁ ସନ୍ଦେହ କରିପାରୁନଥିଲୁ। ବର୍ତ୍ତମାନ ସିସିଟିଭି ଫୁଟେଜ୍ ଆମେ ଦେଖିଲୁ, ଏ ଲୋକ ସେ ବି ଆଗକୁ କରିପାରିଥାନ୍ତି, ସନ୍ଦେହ କରାଯାଉଛି। ଏଣୁ ଆମେ ଦାବି ଯେ ଏତିକି ଯେ ଏମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଲି ରାତିରେ ଆସିକି କ୍ୟାମେରା ଭାଙ୍ଗିଛନ୍ତି, ତାଲା ବି ଭାଙ୍ଗିଛନ୍ତି, ଆଉ ଖଡ଼େ ଖଡ଼େ ଶୁଭିଲାରୁ ମୁଁ ଉଠିକି ଆସିଲି, ଆସିଲା ବେଳକୁ ସେ ଦୌଡ଼ା ଦୌଡ଼େଇ ପଳେଇଲେ। ହଁ, ଦେଖିଛି ଜଣେ ହେଉଛି ତପନ, ଆଉ ଜଣେ ହେଉଛି ପାଗୁଲି, ଆଉ ଜଣେ ହେଉଛି ଚୁଗୁଲିଆ ପଣ୍ଡା। ହଁ, ଥାନା ଯାଇ କହୁଛି, ଥାନା ଆମେ ଯାଇ ପହଞ୍ଚୁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ପଇସା ପତ୍ର ଯାଇଛି, ତମର ଟିକେ ଆଗରୁ ଚୋରି ହେଇଥିଲା? ଆଗରୁ ହେଇଥିଲା। କ'ଣ ଚୋରି ହେଇଥିଲା? ଅଙ୍ଗନବାଡ଼ିରୁ ଟିଭି ଚୋରି ହେଇଥିଲା। ଆଉ କ'ଣ ତମ ଦୋକାନରୁ କେତେଥର ଚୋରି ହେଇଛି? ଦୁଇଥର। ଆଚ୍ଛା, ତମ ସିସିଟିଭି ଲଗେଇଲା ପରେ ତମେ ଆଜି ସେଇ ଘଟଣା ଆଜି ଜାଣିପାରିଲ? ହଁ, ଏଇଟା ମିଶାଇ ତିନିଥର ହେଲା। ଧମକ ଚମକ ଦେଇଛନ୍ତି, ଆଉ ଥାନା ଗଲେ ଆମେ ବାଡ଼ବାଡ଼ି କରିବୁ, ଇଏ କରିବୁ।